ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତଙ୍କୁ ମୋର ସୁପ୍ରଭାତମ, ସମସ୍ତଙ୍କୁ ମୋର ହୃଦୟରୁ କୋଟି ନମସ୍କାର। ହଁ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଭଗବାନଙ୍କ ନାମ ସ୍ତୁତି ଟିକେ ଶୁଣେଇବି ଶ୍ରୀରାମଙ୍କର। ହଁ ବନ୍ଧୁ, ଆଜି ହେଉଛି ଶୁଭ ମଙ୍ଗଳବାର। ଆଜି ଦିନରେ ଆପଣ ସକାଳୁ ସ୍ନାନ ସାରି ଭଗବାନ ଶ୍ରୀରାମଙ୍କର ସ୍ତୁତି ପଢ଼ିବେ, ତାପରେ ଶ୍ରୀ ସଙ୍କଟମୋଚନ ମହାବୀର ହନୁମାନଙ୍କର ଚାଲିସା ପଢ଼ିବେ, ତାପରେ ମା ମଙ୍ଗଳାଙ୍କର ସ୍ତୁତି ପଢ଼ିବେ ଆଉ ନିଜ ପିତାମାତାଙ୍କ ନାମ ତୁଣ୍ଡରେ ଧରିବେ, ତାପରେ ପ୍ରଣାମ କରିବେ। ଏହା କଲେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପରିବାର ମଙ୍ଗଳ ହେବ, ଏ ସମାଜର ବି ମଙ୍ଗଳ ହେବ। ଆଜି ଆମେ ଶ୍ରୀରାମଙ୍କ ସ୍ତୁତି ପ୍ରଥମେ କରିବା। ଓମ୍ ଶ୍ରୀ ରାମ ଧୁନ, ଓମ୍ ଶ୍ରୀ ଗଣଗଣପତାୟ ନମ ନମ। ଓମ୍ ଶ୍ରୀ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ହେ ମଙ୍ଗଲ ପରଶର ରାଜା ରାମ, ପତିତ ପାବନ ସୀତାରାମ। ହେ ଶୁଭ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ। ହେ ଭରା ଭୟ ଦାନରତ ରାଜା ରାମ, ପତିତ ପାବନ ସୀତାରାମ। ହେ ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ହେ ଦୀନ ଦୟାଲୁ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ଏ ଈଶ୍ୱର ଆଲ୍ଲା ତେରେ ନାମ, सबको सन्मति दे भगवान। हे अल्लाह मैदान के हे बाराम, एक ही मालिक तुझे प्रणाम। हे राम रहीम तेरे नाम, सबको सन्मति दे भगवान। हे कृष्ण करीम तेरे नाम, सबको सन्मति दे भगवान। हे रघुपति राघव राजा राम, पतित पावन सीताराम। सीताराम बोलो सीताराम, ରଘୁପତି ରାଘବ ରାଜା ରାମ। ହଁ ବନ୍ଧୁ, ଭଗବାନ ରାମଙ୍କ ସ୍ତୁତି ସରିଲା। ତାପରେ ସେ ସଙ୍କଟମୋଚନ ମହାବୀର ହନୁମାନଙ୍କ ଚାଲିସା ପଢ଼ିବେ, ତାପରେ ମା ମଙ୍ଗଳାଙ୍କ ସ୍ତୁତି ପଢ଼ିବେ ଆଉ ଶ୍ରୀରାମ ଠାକୁର, ଶ୍ରୀ ଲକ୍ଷ୍ମଣ, ସୀତା ମାତାଙ୍କ ନାମ ଧରିବେ, ଶ୍ରୀ ମହାବୀର ହନୁମାନଙ୍କ ନାମ ଧରିବେ, ଶ୍ରୀ ହର ହର ମହାଦେବଙ୍କ ନାମ ଧରିବେ ତୁଣ୍ଡରେ, ତାପରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ନାମ ଧରିବେ। ତାପରେ ସଙ୍କଟମୋଚନ ମହାବୀର ହନୁମାନ ଚାଲିସା ପଢ଼ି ସାରିଲା ପରେ ଶ୍ରୀ ସଙ୍କଟମୋଚନ ମହାବୀରଙ୍କର ଛୋଟ ମନ୍ତ୍ରଟିଏ କହିବେ। ମନ୍ତ୍ରଟି ହେଉଛି ଓମ୍ ନମୋ ହନୁମନ୍ତେ ରୁଦ୍ର ଅବତାରାୟ, ଓମ୍ ସର୍ବଶତ୍ରୁ ସଂହରଣାୟ, ସର୍ବରୋଗହରାୟ, ସର୍ବବେଶୀକରଣାୟ, ଶ୍ରୀରାମଦୂତାୟ ସ୍ୱାହା। ଏଇ ମନ୍ତ୍ରଟି 3 ଥର କହିବେ। କହିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପରିବାର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ। ତାପରେ ସବୁ ଠାକୁରଙ୍କର ସ୍ତୁତି ସରିଲା। ତାପରେ ଭଗବାନଙ୍କୁ ନିଜ ଶରୀରକୁ ସମର୍ପଣ କରିବେ ତାଙ୍କ ପାଦ ପଦ୍ମେ। ଏଇ କଥା ପଦଟି ଆପଣ କହିବେ। କଥାଟି କ'ଣ ନା, ହେ ପ୍ରଭୁ ଭଗବାନ, ଏ ଦେହ ତୁମର, ସବୁ କାର୍ଯ୍ୟ ତୁମେ କରୁଛ, ତୁମ ପାଦ ପଦ୍ମେ ଏ ଶରୀର ମୁଁ ସମର୍ପଣ କଲି। ଏହା କହିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କାରଣ ଏ ଦେହ ତାଙ୍କର, ସବୁ କାର୍ଯ୍ୟ ସିଏ କରୁଛନ୍ତି, ଆମେ କିଛି ନୁହେଁ। ତାଙ୍କ ବିନା ଅନୁମତିରେ ଗୋଟେ ଗଛର ପତ୍ରଟି ବି କଅଁଳେ ନା। ବୁଝିଲେ ବନ୍ଧୁ? ଭଗବାନଙ୍କ ପାଦ ପଦ୍ମ ନିଜକୁ ସମର୍ପଣ କରିଦିଅ ଆଉ ମୁଁ ଯାହା କହିଲି ତାହା କର। ଆପଣଙ୍କର ମଙ୍ଗଳ ହେବ, ଏ ଆପଣଙ୍କ ପରିବାର ମଙ୍ଗଳ ହେବ, ଏ ସମାଜର ମଙ୍ଗଳ ହେବ। ରହୁଛି। ଜୟ ଜଗନ୍ନାଥ, ଜୟ ସୀତାରାମ। ଆସନ୍ତା ଭିଡ଼ିଓରେ ପୁଣି ଦେଖାହେବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଫଲୋ ଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ତୁମ ଆଶୀର୍ବାଦରୁ ମୁଁ ଆଗକୁ ବଢ଼ିବି। ରହୁଛି।